नमस्कार जय जगन्नाथ मु शाश्वत आपण मानक स्वागत करछि आपण मानकर प्रिय यूट्यूब चैनल कृषि उन्नति को। दर्शक बंधु आज आम मैंने एक वीडियो पकाई जाऊँ जहाँकि आपंकर कुकुट पालन व पोल्ट्री फार्मिंग बेस्ट वीडियोटी आमर पूर्व किसी पोल्ट्री फार्मिंग रिलेटेड वीडियो पड़ा सत कि आज आपने देखिए एक ऑटोमेटिक पोल्ट्री फार्म जोटा कि आपंकर भुवनेश्वर बालाकाटी अंचल अवस्थित ये फार्म टी जे शिक्षित युवक करते भाई ना हूँ अंशुमान से आगु आपर किसी वीडियो देखी थी अलग अलग यूट्यूब चैनल आज आम ये फार्म टी आसर से ही फार्म किपर ब्रीफली गोटे वीडियो हो पार आपड़ जो मैंने भी इसी फार्म कराया चाहूँ जो ऑटोमेटिक फार्म कराया चाहते किपर आपने सचारू रूप करेंगे तापर एक वीडियो पड़ो तो स्टार्टिंग पॉइंट आम किसी वीडियो करूँ आपण मैंने दर्शक बंधु आम सहित लगि रही था आम मानक चैनल टी लाइक शेयर सब्सक्राइब करूँ नुआ नुआ वीडियो आने आम मानक आग्रह सृष्टि हे आसतु बुलवा देखा अंशुमान भाई सहित मिसा से किपर फार्म कले कि असुविधार सम्मुखीन होती केत टा सी लाभ करते क्षति सही विगत दिन में तो आसतु पचार बुझे अंशुमान भाई ठीक अंशुमान भाई आम चैनल को आपको स्वागत आम दर्शक बंधु आपचय दिंतु मो ना है अंशुमान सामंतराय घर है बाड़कटी सरकना गाँ से फार्म अच्छी भाई आज आम मैंने आपण सहित एक डिस्कशन करा चाहूँ जो इसी फार्म जड़े फार्मर करके सक्सेस हम कि नहीं किपर से कर फार्म रिलेटेड कौन कौन सब असुविधार सम्मुखीन होती आज टी आम दर्शक बंधु ब्रीफली कहतु ता बाद आप कौन कौन फार्म मैनेजमेंट करापर भी किसी वीडियो पकड़ चाहूँ आप थ्रोर आपंक तो पूर्व किसी यूट्यूब चैनल वीडियो पड़ी तो आम चाहूँ आप रिलेटेड आउ टे बेसिक नलेज अधिक नलेज किपर आप दर्शक बंधु देपारे से रिलेटेड टी आम दर्शक बंधु कहतु स्टार्टिंग रो एक्चुअली फार्म कले एरिया रे केमिति कले आईडिया केमिति आसला फर्स्ट ऑफ ऑल हला सक्सेस फेलियर कथा अच्छे सक्सेस फेलियर देखन सब दिन से अच्छे ओके एतरे भी चाहिले जने सक्सेस होई परबो एतरे भी आपण भूल कले फेलियर ओके केमिति एमिति संसार किछि नै जेतरे कि आपण 100% सक्सेस होइ ए डिपेंड करे आपण को एफर्ट ऊपर आपण को प्रोसेस ऊपर डिपेंड करे आपण ए इसी फार्म काई चूज कले इसी फार्म एक्चुअली आम आगुरी ओपन सेट थी 4000 कैपेसिटी तो मूल रु मानने मोटिव थी कौन ना आउ किसी बढ़ेबापे गोटे 6000 फार्म करार एड कर प्रोसेस भितर गोटे इंटरेस्ट है किपर ये जिन सब कौन जानते हैं कमी इसी फार्म हो जानते इसी एक्चुअली कनसेप्ट बाबद में आगे शुणी तापर गोटे यूट्यूब रोटे भिड देख ली मुझे मैंने फरेन रोटे भिड देख ली देखिए गोटे इंटरेस्ट आसला इनक्वारी करू करू एम आसिक आज ये मैंने संस्था गोटे रूप नाला आप सब रिलेटेड कमी मेटेरियाल कारण इसी फार्म टाइम जानते ऑटोमेटिक फार्म अल्प बहुत समय जानते तार इक्विपमेंट गुड़ा सब आप पाइले कमी कले एक्चुअली आम कला बेल ओडार रेफरेन्स किसी ना 2017 मसीह कथ मुझे कौन आगे 2017 जो मुझे भाविली 2017 एप्रिल मोर जी मन अच्छी से आपणकर ओडा कौन भारत में भी एतटा मानने तो आपंकर इक्विपमेंट जोगाड़ कर बहुत कष्ट बाकी कन्स्ट्रक्शन तो देखो कन्स्ट्रक्शन कराया बड़ कथ ना कि मेन है यार इक्विपमेंट रहा इक्विपमेंट बड़ जिन इक्विपमेंट को निजे बुझिक सर्विसेबल हम कहीं जेहेतु आपंकर कंपानी गुराक मैंने आप जो कंपानी ठीक भी जिनस आणवे मेटेरियल आणवे तो आप लोकल कंपनी नुह तार भी स्टाफ कम तर से नुआ नुआ एंट्री कर सर्विस मैंने एक्जाक्ट तर ई ना इनफ्रास्ट्रक्चर ना तो आपको निजे ये इनवल्व होगा गोटे बड़ जिनस तथापि तार भितर बहुत रिसर्च पर भारत से पाखापाखि आमर 5-6 कंपनी जो काम कर समस्त गोटे कोटेसन आनली डिस्कसन कली सर्विस बाबद भी सेल्स सर्विस दुटा कथा फाइनाली आम आई ग्रुप से टाइप कलु आई ग्रुप से समय आई ग्रुप मैंने एक्चुअली आम जो प्रोजेक्ट जो ठिया कलु से गवर्नमेंट सब्सिडी होल्ड करते सब्सिडी से मिलून बाकी अलग जिनस देखो गोटे जिन टेक्नोलोजी आडप्ट कर गवर्नमेंट सदा पचर अच्छे टेक्नोलोजी आगे प्राइवेटली आडप्ट होपर गवर्नमेंट तक अप्रूव कर सेम जिन एप्लीकेबल सेरिया सेड अच्छे एक्चुअली जगह अधिका अच्छी पाखापाखि 2 acres अच्छी से सेड हो 8000 square feet के बाड़ पाई कि ये आमर 11000 बाड़ पाई आप कले सेट के प्रायत खर्च होता है आप साधारण तो सब चाषी भाई मन प्रश्न थी आम मैंने नर्माल फार्म जितनी खर्च हो समेत जानते बेसिकली कि जो इसी फार्म के खर्च हो समेत भाव बहुत बड़ा अमाउंट खर्च हो तो सेमती किसी अच्छी के
ଖର୍ଚ୍ଚ ଦେଖନ୍ତୁ, ବାଇ ନେଚର ଆପଣଙ୍କର ପୋଲଟ୍ରି ଫାର୍ମିଂଟା ହିଁ ଟିକେ କମ୍ପାରେଟିଭଲି ଅଲଗା ତୁଳନା ଟିକେ ଖର୍ଚ୍ଚ ଅଧିକ, ବା ଜେନେରାଲି ଆପଣ ଓପନ୍ ସେଟ୍ କରନ୍ତୁ କି ଯାହା କରନ୍ତୁ ହେବ, ଏତେ ଇସିରେ ଆପଣ ମାର୍ଜିନାଲି ଟିକେ ଅଧିକା ଖର୍ଚ୍ଚ କରିବେ, ତାର ରିଟର୍ନ ବି ଆପଣ ପାଇବେ। ମାନେ କେତେ ପାଖାପାଖି କେତେ ପରସେଣ୍ଟ ଅଧିକ ଖର୍ଚ୍ଚ ହୁଏ ନର୍ମାଲ ଗୋଟେ ଯଦି 10,000 ଫାର୍ମର ଯଦି ଆମେ କରୁଛେ ନର୍ମାଲ ଫାର୍ମଟି ସେଥିରେ ଯେତିକି ଖର୍ଚ୍ଚ ହେଉଛି ଇସିରେ ତାଠୁ କେତେ ଗୁଣ ଅଧିକ? ଯାହା ହେଲେ ବି ଓପନ୍ ସେଟ୍ ଅପେକ୍ଷା ଆପଣଙ୍କର ଇସିରେ ଅପ୍ ଟୁ 30% ଭଳିଆ ଅଧିକ ଖର୍ଚ୍ଚ ହେବ, 30% ଅଧିକ ଖର୍ଚ୍ଚ ହେବ। କିନ୍ତୁ ସେଇଟା ଆପଣଙ୍କର ମେକଅପ୍ ହେଇଯିବ କେମିତି? ସେଇଟା ମେକଅପ୍ ହେବ ଆପଣଙ୍କର ଦେଖନ୍ତୁ, ଗୋଟେ ଜିନିଷ ହେଲା ଇସିରେ ଆପଣଙ୍କର କମ୍ ଜାଗାରେ ଆପଣ ଅଧିକା ବାର୍ଡ ରହିଲେ, ଯେଉଁଠି ଆପଣ 10,000 ସ୍କୋୟାର ଫିଟ୍ ମାନେ ସରି 10,000 ବାର୍ଡ ପାଇଁ କି ଆପଣ 14,000 କି 13,000 ସ୍କୋୟାର ଫିଟ୍ରେ ଆପଣ ଘର କରିଥାନ୍ତେ ଓପନ୍ ସେଟ୍ ପାଇଁ, ସେଇଟା ଆପଣଙ୍କର 8,000 ସ୍କୋୟାର ଫିଟ୍ ରହୁଛି ଅଧ ଜାଗାରେ ଆପଣଙ୍କର, ତ ସେ ଜିନିଷଟା ଆପଣ କିଛିଟା ସେଭ୍ ହେଲା। ସେକେଣ୍ଡ ଜିନିଷ ହେଲା ଆପଣଙ୍କର ମେନ୍ ହେଲା ଲେବର ଫ୍ରଣ୍ଟରେ ଆପଣ ସେଭ୍ କରିବେ, ଯେଉଁଠି 10,000 ବାର୍ଡ ପାଇଁ କି ଆପଣ 5 ଲେବର ଲାଗୁଥିଲେ ଇସିରେ ଆପଣ ଗୋଟେ ଲେବରରେ କାମ ହେଇଯିବ। ଥାର୍ଡ ଜିନିଷ ହେଲା ଆପଣଙ୍କୁ ଏଇଟା ମ୍ୟାନେଜ୍ କରିବାକୁ ସହଜ ହେବ, ଯେହେତୁ ଗୋଟେ କମ୍ପାନୀ ମାନେ ଗୋଟେ ୟୁନିଟ୍ ଭିତରେ ରହିଲେ ଅଧିକା ବାର୍ଡ ଆପଣଙ୍କୁ ମାନେ ସେଇଟା ମ୍ୟାନେଜମେଣ୍ଟ କରିବାର ସହଜ। ଆପଣ ଏଠି କେତେ ଲେବର, ଆମେ ଜାଣିଛୁ ସାଧାରଣତଃ 10,000 ବାର୍ଡ ପିଛା 6-7 ଲେବର ଲାଗେ ଦରକାର ପଡ଼ନ୍ତି, ଆପଣଙ୍କର ଏଠି କେତେ ଲେବର ଲାଗୁଛନ୍ତି? ଆମର ଏଇ ସେଟ୍ ପାଇଁ କି ଗୋଟେ ଲେବର ଅଛି, ଜଣେ ଲେବର ଆପଣଙ୍କ 7 ଲେବର କାମ କରିଦେଇପାରୁଛି, ତେଣୁ ଏଥର ଆପଣ ସବୁ ସିଷ୍ଟମ୍ ଅଟୋମେଟିକ୍ ରହିଲା ନା। ଆଉ ଆପଣଙ୍କର ଏଠି ମାନେ କିଛି ମାନେ ଅସୁବିଧା ଆସୁଛି କି, ଡିଜିଜ୍ ହଉ କି ଫିଡ୍ ଉପରେ ହଉ କିମ୍ବା ଗ୍ରୋଥ ଉପରେ ହଉ, ଇସି ଫାର୍ମରେ ସେମିତି କିଛି ପ୍ରୋବ୍ଲେମ୍ ଆସେ କି? ନର୍ମାଲ ଫାର୍ମ ତ ଏଇଗୁଡ଼ା ସବୁ ଆସେ ପ୍ରୋବ୍ଲେମ୍ ବହୁତ ଗୁଡ଼େ, ପ୍ରୋବ୍ଲେମ୍ ତ କିଛିଟା ଆସିବ କିନ୍ତୁ କମ୍ କମ୍ ନର୍ମାଲ ଫାର୍ମ ଓପନ୍ ସେଟ୍ ତୁଳନାରେ ଟିକେ କମ୍, ଏତେ ଟେନସନ୍ ଟିକେ କମ୍। ଏବେ ୟା ଉପରେ ତ ଗଭର୍ଣ୍ଣମେଣ୍ଟ କିଛି ସବସିଡ଼ି ବି ଦେଲାଣି ନା ଇସି ଫାର୍ମ? ସବସିଡ଼ି ଏଇ ସିଜିନ୍ରୁ ହେଇଗଲା ପାଖାପାଖି। ସେଥିରେ ଆପଣଙ୍କର ଇଏ ଯେଉଁ ଲିଟରଟା ରହିଲା ଆମର ଧାନ ଚୋଷ ଆମେ ୟୁଜ୍ କରୁଛୁ, ସେଇଟା 10,000 ରହିଲା ଆପଣଙ୍କର, ଇଲେକ୍ଟ୍ରି ବିଲ୍ ରହିଲା 10,000 ଟଙ୍କା ଆପଣଙ୍କର, ମେନ୍ ହେଲା ଡିଜେଲଟା ଆପଣ ନେଉଛି, ଡିଜେଲ ଡିଜେଲ ଯାଉଛି ଆମର ପାଖାପାଖି 10,000। ଆପଣଙ୍କ ଲାଇନ୍ର ଯେଉଁ ଫ୍ଲକ୍ଚୁଏସନ୍ ହେଉଛି କଟ୍, ପାୱାର କଟ୍, ପାୱାର କଟ୍ ତ ଆମର ଏଠି ହେଉଛି ହିଁ ହେଉଛି, ଭୁବନେଶ୍ୱର ଭିତରେ ବି ଆପଣଙ୍କର, ଭୁବନେଶ୍ୱର ଭିତରେ ତ ଲୋକ ହଇରାଣ ହେଉଛନ୍ତି, ଆମେ ତ ଛାଡ଼ ଭୁବନେଶ୍ୱର ମାନେ ଆଉଟସ୍କଟ୍ରେ ଅଛୁ। ଯେ ଆପଣଙ୍କର ଏଥିରେ ପ୍ରୋବ୍ଲେମ୍ ଭାଇ କ'ଣ କ'ଣ ସବୁ ବେସିକାଲି ପ୍ରୋବ୍ଲେମ୍? ଗୋଟେ ନର୍ମାଲ ଫାର୍ମର ଇସି ଫାର୍ମରେ ଯାହା ବି ତ ହେଲେ ଇସି ଫାର୍ମର ପ୍ରୋବ୍ଲେମ୍ ଥିବ, କାରଣ ଟେକ୍ନୋଲୋଜିକାଲି ଜିନିଷ ହେଲେ ବି ତ ଆପଣଙ୍କର ପ୍ରୋବ୍ଲେମ୍ ତ ରହିବ ହିଁ, ଆପଣ କ'ଣ କ'ଣ ପ୍ରୋବ୍ଲେମ୍ର ଫେସ୍ କରନ୍ତି ଏଠି ୟା ଭିତରେ? ଶୁଣନ୍ତୁ, ପ୍ରୋବ୍ଲେମ୍ଟା ମେନ୍ ହେଲା କିଛିଟା ଜେନେରାଲ ପ୍ରୋବ୍ଲେମ୍ ଅଛି ଆପଣଙ୍କର, ଓପନ୍ ସେଟ୍ ବି ରହିବ, ଇସି ସେଟ୍ରେ ବି ରହିବ, ସେଇଟା ମୁଁ ଡିସ୍କସ୍ କରୁନି। ଇସିର ସ୍ପେସିଫିକ୍ ହେଲା କ'ଣ ନା, ଆପଣଙ୍କୁ ଇଲେକ୍ଟ୍ରିସିଟି ଉପରେ ଟିକେ ଏକ୍ସଟ୍ରା ଧ୍ୟାନ ଦେବାକୁ ପଡ଼ୁଛି, ଆପଣ ଯେହେତୁ 24 hours ସପ୍ଲାଏ ଦରକାର ଟିକେ ଦାୟିତ୍ୱ ଅଧିକା ଲାଗୁଛି, ସେଇଟା ଆପଣଙ୍କୁ ଟିକେ ଅଧିକା ଧ୍ୟାନ ରଖିବାକୁ ପଡ଼ୁଛି। ଓପନ୍ ସେଟ୍ କ'ଣ ହେଲେ ଇଲେକ୍ଟ୍ରିସିଟି ରିକ୍ୱାରମେଣ୍ଟ କମ୍, ଲାଇନ୍ ଆପଣଙ୍କର କଟିଗଲେ ବି ଏଥିରେ କିଛି ଫରକ ପଡ଼ୁନି, କିନ୍ତୁ ଇସିରେ ଆପଣଙ୍କୁ 24 hours ଆପଣ ମେଣ୍ଟେନ୍ କରିବାକୁ ବାଧ୍ୟ, ସେଇ ଜିନିଷଟା ଟିକେ ଆପଣଙ୍କୁ ରିସ୍କ ଉପରେ ରଖୁଛି, ନହେଲେ ଆଉ କିଛି ନାହିଁ। ଗୋଟେ ଗୋଟେ ବ୍ୟାଚ୍ରେ ଆପଣ କେତେ ଟଙ୍କା ପ୍ରଫିଟ୍ କମାନ୍ତି? ଗୋଟେ ଗୋଟେ ବ୍ୟାଚ୍ରେ ଆମେ ପାଖାପାଖି ସେଇ 180,000 ଭଳିଆ ଖର୍ଚ୍ଚ ଯାଇଛି। ଆପଣଙ୍କ ଗୋଟେ ବ୍ୟାଚ୍ରେ ଖର୍ଚ୍ଚ 60,000 ପାଖାପାଖି ହୁଏ ଇଲେକ୍ଟ୍ରି ଲେବର ଆଉ ଆପଣ ଲିଟର ମାନେ? ଆମେ ପେମେଣ୍ଟ ପାଉ ସେଇ 230-240 ପାଖାପାଖି ପେମେଣ୍ଟ ହୁଏ, 240 ଆପଣଙ୍କର 60,000 ମାଇନସ୍ କରିଦେଲେ ଯେତିକି ସେତିକି ପାଖାପାଖି ଆପଣ ଆସିବେ। ଆକ୍ଚୁଆଲି ଯଦି ଜଣେ ଫାର୍ମରକୁ ଆମେ ବୁଝେଇବା ଯେ ଇସି ଫାର୍ମ କରିବା ପାଇଁ, ଆକ୍ଚୁଆଲି ଇସି ଫାର୍ମର ଫଙ୍କସନ୍ କ'ଣ, ମାନେ କାମ କ'ଣ, ଗୋଟେ ଚାଷୀ କାହିଁକି ଇସି ଫାର୍ମ କରିବ? ମାନେ ଆମର ତ ଲେବର ଜାଣିଲେ ଏସବୁ ଜାଣିଲେ ଯେ ଆକ୍ଚୁଆଲି ଇସି ଫାର୍ମଟା କାମ କେମିତି କରେ, କ'ଣ ତାର କାମ କ'ଣ ଆକ୍ଚୁଆଲି, ସିଏ ବାର୍ଡ ଉପରେ ତାର ଇମ୍ପାକ୍ଟ କ'ଣ ଯେ ଇସି ଫାର୍ମର? ଇସି ଆପଣଙ୍କର ସିଷ୍ଟମଟା ହେଲା ଏନ୍ଭାରମେଣ୍ଟ କଣ୍ଟ୍ରୋଲ ସିଷ୍ଟମ, ସିଏ ଆପଣଙ୍କ 2 ଫ୍ରଣ୍ଟରେ ହିଁ ସାହାଯ୍ୟ କରିବ, ଗୋଟେ ହେଲା ଆପଣଙ୍କ ଟେମ୍ପରେଚର କମ୍ ରଖିବ, ସେକେଣ୍ଡ ହେଲା ହ୍ୟୁମିଡ଼ିଟିରୁ ଆପଣଙ୍କୁ ଇଏ କରିବ, ମେନ୍ ହେଲା ଆପଣଙ୍କର ପବନଟା ଏତେ ରନିଙ୍ଗ ରହିବ। 24 hours ଆପଣ ପବନଟା ଚାଲିଲା, ବାର୍ଡ ଫ୍ରେଶ୍ ପବନ ପାଇଲେ, ଏୟାରଟା ଫ୍ରେଶ୍ ପାଇଲେ, ଅକ୍ସିଜେନ୍ ଫ୍ରେଶ୍ ପାଇଲେ, ଆପଣଙ୍କର ଯାହା ଆମର ଗ୍ୟାସ୍ ରହିଲା, ଆମୋନିଆ ଗ୍ୟାସ୍ ହେଲା କି ଏନି ଯାହା ହାର୍ମଫୁଲ ଗ୍ୟାସ୍ ରହିଲା, ସେ ଗ୍ୟାସ୍ ରିଲିଜ୍ ହେଲା ବାହାରିକି, ଗୋଟେ ଫ୍ରେଶ୍ କ୍ଲାଇମେଟ୍ ପାଇଲେ, ଯେଉଁଟାକି ଗୋଟେ ମାନେ ଗ୍ରୋଥ୍ କଣ୍ଡିସନ୍ ପାଇଁ ଭଲ। ସେଥିପାଇଁ ତାର କିଛିଟା ମେସିନାରୀ ଇକ୍ୱିପମେଣ୍ଟ ଅଛି ଯେଉଁଟାକି ଆମ ଟେମ୍ପରେଚର୍ଟା ଭିତରେ ମେଣ୍ଟେନ୍ କରିବ। ହଁ, ତ ଆମର କ୍ଲାଇମେଟିକ୍ ଯେଉଁ କଣ୍ଡିସନ୍ ରହୁଛି ଆପଣଙ୍କର ବର୍ଷା ବାତ୍ୟା ଝଡ଼ ତୋଫାନ, ଆମର ଯେଉଁ ପୁରା ସାଇକ୍ଲୋନ୍ ଜୋନ୍ଟା ଓଡ଼ିଶା, ତାର ଆପଣଙ୍କର କିଛି କ୍ଷତି ହେଇଛି କି? କାରଣ 2017 ଆପଣ କରିଛନ୍ତି ମାନେ ତାପରେ ତ ଫନି ଆସିଥିଲା ଆମର, ତ ତା ଦେହରେ ଆପଣଙ୍କର କିଛି କ୍ଷତି ହେଇଥିଲା କି ସେମିତି କିଛି ବଡ଼ ଲସ୍? ଫନିରେ, ହଁ ଫନିରେ ଲସ୍ ହେଇଛି ଆଜ୍ଞା। ଆପଣ ମେଜ୍ ମାନେ ଆମର ମେଜର୍ ଲସ୍ ହେଲା କ'ଣ ନା, ଆପଣ ଫନିରେ ଯେତେବେଳେ ଇଲେକ୍ଟ୍ରିସିଟି ଆଉଟେଜ୍ ହେଲା ତ ପାଖାପାଖି କରେଣ୍ଟ ରହିଲାନି ଏଠି, ଗୋଟେ ମାସ ପାଖାପାଖି ଆପଣଙ୍କର କରେଣ୍ଟ ରହିଲାନି, ସେଇଟା ଗୋଟେ ଆମର ସେତେବେଳେ ଆମର ବ୍ୟାଚ୍ ଚାଲିଥିଲା,
ମାନେ ବାର୍ଡ ଛୋଟ ଥିଲେ ବୋଧେ ପାଞ୍ଚ ଦିନ ହେଇଯାଇଥିଲା ପାଖାପାଖି ଅପ୍ ଟୁ 50% ମରିଗଲେ ଯେହେତୁ ପାଣିଟା ଭିତରେ ମାନେ ବର୍ଷା ପାଣିଟା ପଶିଲା ସେଟ୍ ବି ଡ୍ୟାମେଜ୍ ହେଇଥିଲା ପାଖାପାଖି 10-15% ଭଳିଆ ମେଜର୍ ଡ୍ୟାମେଜ୍ ହେଇନି ତଥାପି ମାଇନର କିଛିଟା ଡ୍ୟାମେଜ୍ ହେଇଥିଲା ଉପରୁ କିଛିଟା ସିଟ୍ କିଛିଟା ଉଡ଼ି ଯାଇଥିଲା ଆମର କଲର୍ ସିଟ୍ କିଛିଟା ଉଡ଼ି ଯାଇଥିଲା ପାଣି ପଶିଯାଇଥିଲା ଭିତରେ ତ ଏ ଫିଡ଼୍ ଗୁଡ଼ାକ ଯେଉଁ ଆମେ ଦେଉଛେ ଚିକେନ୍କୁ ଏଥିରେ ଆମେ ଯେତିକି ବି ଆଗରୁ ଶୁଣିଛୁ କି ଜାଣିଛୁ ଇସି ଫାର୍ମରେ ଆପଣଙ୍କର ଯେଉଁ ଫୁଡ଼୍ କନ୍ଭର୍ସନ୍ ରେସିଓ ଯେଉଁଟା ଆପଣଙ୍କର ଏଫ୍ସିଆର୍ କହୁଛନ୍ତି ତାର ଏଥିରେ କିଛି କମ୍ ଆସିକି ଆସିବ ମେଜରିଟି ଆପଣଙ୍କର ସେଇଟା ଆପଣ ସିଜିନ୍ ନେଇକି ସିଜିନ୍ ନେଇକି ହଁ କାରଣ ଆପଣଙ୍କର ମେଜର୍ କ'ଣ ଶୀତ ଦିନ ରହିଲା ଖରାଦିନ ରହିଲା ଆପଣ ହାର୍ଟ କ୍ଲାଇମିଂ ଶୀତ ଦିନଟା ଯାହା ଦିନ ଚଳିଯିବ ମେଜର୍ ହେଲା ଖରାଦିନ ଆପଣ ଏଫ୍ସିଆର୍ ଅଧିକ ଆସିବ ପହଞ୍ଚିବେ ଆମର ଯଦି ଜଣେ ଇସି ଫାର୍ମ କଲା ଜଣେ ଓପନ୍ ଫାର୍ମ କଲା ଜଣେ ଆମେ ଦେଖିବା ଯଦି କମ୍ପାରିଜନ୍ କରିବା ଗୋଟେ 10,000 ଓପନ୍ ଫାର୍ମ କଲେ କେତେ ଟଙ୍କା ଜଣେ ପ୍ରଫିଟ୍ ପାଉଛି 10,000 ଓପନ୍ ସେଟ୍ କଲେ ଜଣେ ଖର୍ଚ୍ଚ ଯାଇକି ସେ ପାଖାପାଖି 130,000-140,000 ପାଖାପାଖି ଆପଣ ଏଥିରେ ସବୁ ଖର୍ଚ୍ଚ ଯାଇକି ଇସିରେ 160,000 170,000 ପାଖାପାଖି 170,000 ପର୍ଯ୍ୟନ୍ତ ଆପଣ ପଳାଉଛି କ'ଣ କାରଣ ହେଲା ଆପଣଙ୍କର ଫିଡ଼୍ର କନଜମ୍ପସନ୍ଟା କମୁଛି ହଁ ଫିଡ଼୍ କନଜମ୍ପସନ୍ କମୁଛି ଆଉ କିଛିଟା ଖର୍ଚ୍ଚ ବି ଆମର ସେଭ୍ ହେଉଛି ଲେବର୍ ଫ୍ରଣ୍ଟରେ କିଛିଟା ଯେଉଁ ଖର୍ଚ୍ଚ ସେଭ୍ ହେଲା ଆଉ ଡିଜିଜ୍ ରିଲେଟେଡ଼୍ ମୋର୍ଟାଲିଟି ବି ଏଥିରେ କେତେ ପରସେଣ୍ଟ ରହେ ମୋର୍ଟାଲିଟି ଆଭରେଜ୍ ସେଇ 3.5% ଭିତରେ 3.5% ଦର୍ଶକ ବନ୍ଧୁ ଆମେ ତ ଭାଇଙ୍କର ଏଇ ଫାର୍ଷ୍ଟ ଭିଡ଼ିଓଟିରେ ଡିଟେଲ୍ସ ପଚାରି ବୁଝୁଛୁ ସେ କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବେ କ'ଣ ପ୍ରେଜେଣ୍ଟ ସିଚୁଏସନ୍ କ'ଣ ଚାଲିଛି ଦର୍ଶକ ବନ୍ଧୁ ଏଇ ଭିଡ଼ିଓଟିକୁ ଆଜି ପାଇଁ ଏତିକି ରଖିବା ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଭାଇଙ୍କ ସହିତ ଆମର ଦେଖା ହେବ ଯେ ସେ ଫାର୍ମଟି କେବେ ମ୍ୟାନେଜମେଣ୍ଟ କରୁଛନ୍ତି ରହୁଛୁ ନମସ୍କାର ଜୟ ଜଗନ୍ନାଥ